ପରିବା ବଜାରରେ ନିଆଁ, ଆମେ ଚିତ୍ର ଦେଖେଇବୁ। ଆମେ ଅଛୁ ଆଠଗଡ଼ ଅଞ୍ଚଳର ଏକ ଖୁଣ୍ଟୁଣି ମାର୍କେଟରେ, ମାର୍କେଟର ଚିତ୍ର ଦେଖାଉଛୁ, ଯେଉଁ ଜାଗାରେ କି ଚିତ୍ର ପରିବା ମାର୍କେଟରେ ବର୍ତ୍ତମାନ ଏଭଳି ଭାବେ ପରିବା ଦର ହୁ ହୁ ହୋଇ ବଢ଼ିଛି କି ଗ୍ରାହକଙ୍କ ଠାରୁ ଆରମ୍ଭ କରି ଦୋକାନୀମାନେ ମଧ୍ୟ ଅସନ୍ତୁଷ୍ଟ। ବିଲାତି କିଲୋ ବର୍ତ୍ତମାନ 100 ଟପିଛି। ଆମେ ଆଲୋଚନା କରିବା, ଜଣେ ଦୋକାନୀ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ବୁଝିବା କ'ଣ କେମିତି ରେଟ୍ ରହିଛି। ଭାଇ କହିବେ ବର୍ତ୍ତମାନ ବିଲାତି କିଲୋ କେତେ ଅଛି? 100 ଆଉ 100 ଟଙ୍କା ରେଟ୍ ଅଛି। ଗରାଖି ତ ରେଟ୍ ରାଟ୍ ଯୋଗୁଁ ଆସୁନାହାନ୍ତି, ଅଳ୍ପ ଅଳ୍ପ ଆସୁଛନ୍ତି, ରେଟ୍ ବହୁ ଯୋଗୁଁ ଅଳ୍ପ ନେଉଛନ୍ତି ଆଉ। ଜହ୍ନି ଅଛି 40 ଟଙ୍କା, ଇଏ ଅଛି ଫୁଲକୋବି 60 ଟଙ୍କା, ବନ୍ଧା 30 ଟଙ୍କା କିଲୋ, ରେଟ୍ ସବୁ ଅଛି, ବୋଧି 50। ବେପାର କ'ଣ ସବୁ ଏଇ କିଲେ ଅଧ କିଲେ ନେବା ଜାଗାରେ 250, 200, 300 ଏମିତି ନେଉଛନ୍ତି ରେଟ୍ ଯୋଗୁଁ। ରେଟ୍ ଆହୁରି 15-20 ଦିନ ପରେ କମିବ। ରେଟ୍ କ'ଣ? ପରିବା ଉତ୍ପାଦନ କମ୍, ବର୍ଷାରେ ନଷ୍ଟ ହୋଇଛି ଫସଲ ସବୁ, ସେଥିପାଇଁ ଶୀତଳ ଭଣ୍ଡାର ନାହିଁ ଆମର ଠିକ। ନିଶ୍ଚିନ୍ତ ଭାବରେ ଶୁଣୁଥିଲେ କେଉଁଭଳି ଭାବରେ ବେପାରୀ କହୁଥିଲେ କି ସବୁ ରେଟ୍ ବଢ଼ିଛି ଏବଂ ଶୀତଳ ଭଣ୍ଡାରଟିଏ ନାହିଁ। ଶୀତଳ ଭଣ୍ଡାର ଥିଲେ ଯାହା ହେଲେ କିଛି ରେଟ୍ କମିଥାନ୍ତା। ଜଣେ ଗ୍ରାହକ ଅଛନ୍ତି, ଆପଣ ନେଲେ ବିଲାତି କିଣିକି ନେଲେ, କେତେ କିଣିକି ନେଲେ? ଆଜ୍ଞା ବିଲାତି ମାତ୍ର 250 ନେଲି। ଯେଉଁଠି ବିଲାତି ଦିନକୁ ଆମ ଘରେ ଗୋଟିଏ କେଜି ଖର୍ଚ୍ଚ ହୁଏ, କିନ୍ତୁ କ'ଣ କରିବା ଆଜ୍ଞା, ଆକାଶ ଛୁଆଁ ରେଟ୍ ଯେଉଁ ବର୍ତ୍ତମାନ ହୋଇଛି ଆଉ କିଣିବା ସମ୍ଭବ ନୁହଁ। ତାଦ୍ୱାରା ଆମ ଗରିବ ଗୁରା ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏହା ହେଉଛି। ଭାଇନା, ଏ ଅଞ୍ଚଳ ମନ୍ତ୍ରୀ କୃଷିମନ୍ତ୍ରୀଙ୍କ ଅଞ୍ଚଳ, କୃଷିମନ୍ତ୍ରୀଙ୍କ ଅଞ୍ଚଳରେ ବି ବର୍ତ୍ତମାନ ପରିବା ଦର ହୋଇ ବଢ଼ୁଛି ଏବଂ ଯେଉଁ ଚାଷୀ ଭାଇମାନେ ଆମେ ଯାହା ଆଲୋଚନା କରୁଥିଲୁ, ଚାଷୀ ଭାଇମାନଙ୍କର ଜିନିଷ ରଖିବା ପାଇଁ ଶୀତଳ ଭଣ୍ଡାରଟିଏ ନାହିଁ, କେମିତି ଦେଖୁଛନ୍ତି? ନାହିଁ, ଆମ ଆଠଗଡ଼ରେ ଆଜ୍ଞା ଶୀତଳ ଭଣ୍ଡାର ନାହିଁ। ତେଣୁ ଯେଉଁ ଚାଷୀମାନେ ଚାଷ କରୁଛନ୍ତି ସେଇଟା ଯଦି କିଛି ଷ୍ଟକ୍ ରହନ୍ତା, ହୁଏତ ଟିକେ ରେଟ୍ କମ୍ ହୁଅନ୍ତା, ଶୀତଳ ଭଣ୍ଡାରଟା ହୋଇପାରିନାହିଁ ଆଜି ପର୍ଯ୍ୟନ୍ତ ଆଉ। ହେଲେ ବହୁତ ଭଲ ହୁଅନ୍ତା, ଶୀତଳ ଭଣ୍ଡାର ଟିକେ ଆଠଗଡ଼କୁ ନିହାତି ଦରକାର। ଆଜ୍ଞା ସବୁଆଡ଼େ ତ ରେଟ୍ ହେଇଛି, ସାରା ଓଡ଼ିଶାରେ ଆମେ ଦେଖୁଛୁ ରେଟ୍ ବହୁତ ବଢ଼ୁଛି, ଖାଲି ତ ଆମେ ଖୁଣ୍ଟୁରେ ନୁହଁ, ସବୁଆଡ଼େ ରେଟ୍ ବଢ଼ୁଛି। ତାଦ୍ୱାରା ବ୍ୟବସାୟୀ ଭାଇମାନଙ୍କର କ'ଣ ଅସୁବିଧା ହେଉଛି, କ'ଣ ଅସୁବିଧା ହେଉଛି ଏକଥା ମୁଁ କହିପାରିବିନି, କିନ୍ତୁ ଗ୍ରାହକ ମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିଶେଷ କରି ଗରିବ ଗୁରୁଆ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି 15 ଦିନ ଭିତରେ ରେଟ୍ ନ କମିବ ତାହେଲେ ବହୁତ ଲୋକ ଆହୁରି ଅସୁବିଧା, ମାନେ ଅନାହାରରେ ମୃତ୍ୟୁ ବି ହୋଇଯାଇପାରେ। ହଁ, ଅଳ୍ପ ଅଳ୍ପ କିଣୁଛନ୍ତି, ଆଉ ପରିବା ରେଟ୍ ଶୁଣିକି ତ ଲୋକଙ୍କ ମୁଣ୍ଡ ଖରାପ ହୋଇଯାଉଛି ଆଉ, ଏହା ହେଉଛି କଥା। ନିଶ୍ଚିନ୍ତ ଭାବରେ ଗରାକୀ ଭାଇ ମଧ୍ୟ କହୁଥିଲେ ପରିବା ରେଟ୍ ମଧ୍ୟ ହୁଏ ବଢ଼ୁଛି, ଯଦି ଏମିତି ଆଗାମୀ 15 ଦିନ ସମୟ ଲାଗି ରହେ ଲୋକମାନେ ବହୁ ହୀନସ୍ଥା ଭୋଗିବେ। ଅନ୍ୟପଟେ ଏ ଯେଉଁ ଆଠଗଡ଼ ଅଞ୍ଚଳ ରହିଛି, କୃଷିମନ୍ତ୍ରୀଙ୍କ ଅଞ୍ଚଳ, ତାଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଲାତି 100 ପାର, ସାରା ରାଜ୍ୟର ଚିତ୍ର ଭଳି ମଧ୍ୟ ଏଇଭଳି ଲାଗି ରହିଛି। ଅନ୍ୟପଟେ ଯଦି ମନ୍ତ୍ରୀ ଚିନ୍ତା କରନ୍ତେ ଏବଂ କୃଷକମାନଙ୍କ ପାଇଁ ସବୁ ନିର୍ବାଚନ ମଣ୍ଡଳୀରେ ଶୀତଳ ଭଣ୍ଡାର ଯୋଗାଇ ଦିଅନ୍ତେ, ନିଶ୍ଚିନ୍ତ ଭାବରେ ଚାଷୀ ଏହାକୁ ଅମଳ କରି ଶୀତଳ ଭଣ୍ଡାରରେ ରଖନ୍ତେ, ପରବର୍ତ୍ତୀ ଅବସ୍ଥାରେ ଏହାକୁ ପୁଣି ବାହାର କରି ବଜାରକୁ ମାର୍କେଟରେ ବିକ୍ରି କରିପାରନ୍ତେ, ଯାହାଫଳରେ ଏକ ପରିବେଶ ସନ୍ତୁଳନ ରହନ୍ତା ଏବଂ ଗ୍ରାହକ ଏବଂ ଦୋକାନୀ ନିଶ୍ଚିନ୍ତ ଭାବରେ 2 ପଇସା ଲାଭ ପାଆନ୍ତେ ଏବଂ ସମାନତରଳ ଭାବେ ଚାଲନ୍ତା। କେଉଁଠି ନା କେଉଁଠି ଶୀତଳ ଭଣ୍ଡାର ଅଭାବ କଥା କହିବା ଏବଂ ବର୍ଷା କଥା କହିବା, ଯେଉଁଥିପାଇଁକା ବର୍ତ୍ତମାନ ପରିବାର ରେଟ୍ ହୁ ବଢ଼ୁଛି ଏବଂ ବିଲାତି 100 ପାର ହେଇଛି, କୋବି କିଲୋ 60 ଟଙ୍କା ହେଇଛି। ସବୁ ମୁଁ କ୍ୟାମେରା ପର୍ସନ୍ କହିବି, ସମସ୍ତ ପରିବାର ଚିତ୍ର ଦେଖେଇବେ। ବର୍ତ୍ତମାନ ଯେଉଁ ପରିବା ଖୁଣ୍ଟୁଣି ଅଞ୍ଚଳର କଥା କହିବା ଏବଂ ଓଡ଼ିଶାର କଥା କହିବା, କୃଷିମନ୍ତ୍ରୀ ନିଜେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ ମଧ୍ୟ ତାଙ୍କ ଅଞ୍ଚଳରେ ପରିବା ରେଟ୍ ହୁ ହୋଇ ବଢ଼ୁଛି। କେଉଁଭଳି ଭାବରେ ପରିବା ରେଟ୍ ଆଗକୁ କମିବ ଏବଂ ଯେଉଁ ଗ୍ରାହକମାନେ କିଛି ଉପଶମ ପାଇବେ ବା କିଛି ଇଏ କରିବେ, ତେଣୁକରି କୃଷିମନ୍ତ୍ରୀ ନିଶ୍ଚିନ୍ତ ଭାବେ ଏଥିପ୍ରତି ବିଶେଷ ଭାବେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯଦି ଧ୍ୟାନ ନ ଦେବେ ଆଗାମୀ ଦିନରେ ମଧ୍ୟ ପରିବା ଦର ଆଗକୁ ଆଗକୁ ଯଦି ବଢ଼ି ରହିବ, ଗ୍ରାହକମାନେ ଅସନ୍ତୁଷ୍ଟ ବଢ଼ି ଚାଲିବ। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।